ଏବେ ମୋ ବକ୍ର ଦୃଷ୍ଟିର ପ୍ରହର ମହାଦେବଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେବ, ତାଙ୍କର ସୁଖ ସ୍ୱପ୍ନ ଛଡ଼େଇ ଆଣିବ, ଆଉ ପୁଣି ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଶନିଙ୍କ ମୂଲ୍ୟକୁ ବୁଝିବ। ନାଇଁ ଶନିଦେବ, ଏତେ ଘୋର ଦୁଷ୍ଟତା କରନ୍ତୁ ନାହିଁ। ଅସୁର ମାତା ଦିଦି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିଦେଲେ, ଆଉ ଆପଣ ମହାଦେବଙ୍କ ଉପରେ ପ୍ରହାର କରିବାକୁ ବାହାରିଗଲେ। ଏ ବିଜ ସନ୍ଦେହର ନୁହେଁ, ସମ୍ମାନର। ଏ ଲଢ଼େଇ ଅପମାନର ନୁହେଁ, ସ୍ୱାଭିମାନର। ଗୁରୁଦେବ, ଯାହା ପାଇଁ ଅସୁର ଲଢ଼ୁଛନ୍ତି, କିନ୍ତୁ ମୁଁ ନୁହେଁ। କଦାଚିତ ଆପଣ ଭୁଲି ଯାଇଛନ୍ତି ଯେ ଆପଣ ହେଉଛନ୍ତି ଶନିଦେବ, ଆଉ ସେ ଦେବଙ୍କର ଦେବ ମହାଦେବ। ହେଇପାରନ୍ତି ସେ ମହାଦେବ, ହେଇପାରନ୍ତି ସେ ମହାଦେବ। କିନ୍ତୁ ମୋର କାହାକୁ ଭୟ ନାହିଁ।